ଆଜି ମୁଁ ବଥୁଆ ଶାଗର ଗୋଟେ ରେସିପି ବନାଉଛି। ଏବେ ତ ଶୀତ ଦିନ, ଶୀତ ଦିନେ ବଥୁଆ ଶାଗଟା ଆସିଯିବ ଆଉ ଏଇ ଦିନ ହିଁ ବଥୁଆ ଶାଗଟା ମିଳେ। ଆଉ ମୁଁ ବାଛି ନେଇଛି, ବାଛି ନେଇ ତାକୁ ଧୋଇ ଦେଇଛି ଭଲସେ, ତାକୁ ରଖିନେଲି। ତାପରେ ଏଠି ମୁଁ କ'ଣ କଲି, ବୁଟ ଚଣା ଡାଲିଟାକୁ ବତୁରେଇ ନେଇଥିଲି। ତାକୁ ଚଣା ଡାଲି ଆଉ ଆଳୁଟାକୁ କାଟି ଦେଇଛି ଭଲସେ, ସଫା କରିକିନି ତା ଚୋପା ଛଡ଼େଇ ଦେଇଛି ଆଳୁର। ଚଣା ଡାଲି ଆଉ ଆଳୁକୁ ନେଇକିନି ପ୍ରେସରରେ ସିଟି ଦେବିନି, ତାକୁ କ୍ଲିପ୍ ଦେଇ ଦେଉଛି। ଖାଲି ସିଟି ନ ଆସିବା ଆଗରୁ ମୁଁ ତାକୁ କାଢ଼ି ନେଇ ନେବି। ତାକୁ ବସେଇ ନେଲି ଏବେ। ତାପରେ ଏ ସିଟି ନ ଆସିବାରୁ କାଢ଼ି ନେବି। ତାପରେ ମୁଁ ଏଠି ଯେଉଁ ବଥୁଆ ଶାଗ ରଖିଥିଲି, ତାକୁ ମୁଁ ଏବେ ଫ୍ରାଏ କରିନେଇଥିଲି ଟିକେ। ତାପରେ ଏଠି ମୁଁ ସୋରିଷ ତେଲ ନେଇଗଲି 2 ଚାମଚ। ହଁ, ତାପରେ ଏଠି ଲଙ୍କା ଛିଣ୍ଡେଇ ନେଇ ନେଇଯାଇଛି, ଶୁଖିଲା ଲଙ୍କା। ତାପରେ ଏଠି ମୁଁ ଫୁଟଣ ପକାଇ ନେଉଛି, ପଞ୍ଚ ଫୁଟଣ ପକାଇ ନେଲି। ଫୁଟଣଟା ଫୁଟିଗଲେ ତାପରେ ମୁଁ ଫୁଟଣଟା ହେଇ ଫୁଟୁଛି, ଫୁଟିଯାଉ। ତା ଦେହରେ ମୁଁ ପିଆଜଟା ପକାଇ ନେଇ ନେଲି। ପିଆଜ ଆଉ ରସୁଣଟା ଛେଚି ରଖିଛି, ରସୁଣଟା ବି ଦେଇଦେବି। ତ ପିଆଜ ବି ପକାଇ ନେଲି। ତା ଦେହରେ ମୁଁ ଏବେ ପିଆଜ ଟିକେ ହେଇଗଲେ ତାପରେ ରସୁଣଟାକୁ ପକାଇ ନେଇଯିବି। ରସୁଣ ପିଆଜକୁ ଭଲସେ ଫ୍ରାଏ କରିନେବା। ଭଲସେ ମୁଁ ତାକୁ ଫ୍ରାଏ କରିନେଲି। ତାପରେ ମୁଁ ଶାଗ ବି ରଖିଥିଲି, ସେ ଶାଗକୁ ଏବେ ମୁଁ ପକାଇ ଦେଉଛି ତା ଦେହରେ। ଶାଗ ଟିକେ ଆମେ ଏମିତି ଆଗରୁ ତାକୁ ଟିକେ ସିଝେଇଲା ଭଳିଆ ନେଇଗଲେ ଖାଇଲେ ତା ଟେଷ୍ଟଟା ଭଲ ଲାଗିବ। ତାକୁ ମୁଁ ଭଲସେ ତାକୁ ଇଏ କରିଦେବି। ତାପରେ ଯେଉଁ ଚଣା ଡାଲି ବତୁରେଇକି ରଖିଥିଲି, ସେ ଚଣା ଡାଲିକି ବି ମୁଁ ପକାଇ ନେଉଛି। ତାପରେ ହେଇଗଲା ବଥୁଆ ଶାଗର ଚଣା ଡାଲି ହେଇଗଲା। ତ ଏମିତି ଖାଆନ୍ତୁ, ଭଲ ଲାଗିବ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିବି କୁହନ୍ତୁ। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ